ଟିଆ ଗୀତ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର କମେଣ୍ଟ ଆଉ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ ଥ୍ୟାଙ୍କ ୟୁ
ଆଡେ ଗଲେ ଆଲୋ ଏତୁ ଛୁଟି ହେଇଗଲାଣି ସାଙ୍ଗେ ନିଜେ ନିଜେ ଘର ମୁଁ ଚାଲି ଗଲେ ହେ ମାଷ୍ଟର ମ୍ୟାମ୍ ମୁଁ ବି ଚାଲି ଯିବି ହେ ବାବୁ ମୋତେ କି କଥା ପଚାରିବୁ Thank you.
Thank you.
Ini kau sokar, kau minister. Betamu kau paru, kau paru.